ପ୍ରଶାସନ ପ୍ରଶାସନ ଭାଙ୍ଗିଛି ଆକୁ ସରକାର ଏଇଟା ଜାଣିକି ଏଠି ଭାଙ୍ଗିଛନ୍ତି ସରକାର ତ ପାଳା ପକେଇକି ଏଠି ଗଲେ ଆଉ ଆପଣ ଛଅଟାରେ ସନ୍ଧ୍ୟା ଛଅଟାରେ ଚାରି ଦିନ ପିଲା ଆମେ କିଛି କିଛି ପାଇବାକୁ ନୁ ପଲିଥିନ ଫଲିଥିନ କିଛି ଲିଲିପି ପାଇବାକୁ ନୁ ଆଜି ଯାଏଁ। ଯାଜପୁରର ଧର୍ମଶାଳା ପରେ ଚର୍ଚ୍ଚାରେ ପୁରୀ ଜିଲ୍ଲାର କଣାସ କଣାସ ଅଞ୍ଚଳରେ ନଦୀବନ୍ଧକୁ ପ୍ରଶାସନ ପକ୍ଷରୁ ପାରା ପକାଇ ଭାଙ୍ଗି ଦେଇଥିବାର ସାଂଘାତିକ ଅଭିଯୋଗ। ପୁଣି ବିବାଦରେ ଜଳସମ୍ପଦ ବିଭାଗ ଆଉ ଲୋକେ ଭୋକ ଉପାସରେ ଥିବାବେଳେ ଏଯାଏ ଲୋକଙ୍କୁ ମିଳିନି ରିଲିଫ ସାମଗ୍ରୀ। ରିଲିଫ ବଣ୍ଟନରେ ମୁହଁ ଦେଖା ସରପଞ୍ଚ ୱାର୍ଡ ମେମ୍ବରଙ୍କ ହାତରେ ଭାଗ୍ୟ ଡୋରି। ଶୁଣନ୍ତୁ ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିନଥିବା ବେଳେ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ମହାମାରୀ ପରେ ମହାବନ୍ୟା ଏଇସବୁ ସିଚୁଏସନରେ ମାନେ ଆଜିକି ପାଞ୍ଚ ଦିନ କାଳ ପାଣି ଘେରରେ ଆମେ ବନ୍ଦୀ ହେଇକି ରହିଛୁ କିନ୍ତୁ କ'ଣ କହିଲେ ଗୋଟେ ନା ବ୍ୟବସ୍ଥା ହେଇପାରିଲାନି। ଆମେ ଯେତେବେଳେ ଦୁଇ ଦିନ ତଳେ ଯାଇଥିଲୁ ବିଡିଓ ମହୋଦୟଙ୍କୁ ପଚାରିବା ପରେ ସେ କହିଲେ ମୁଁ ଚାରି ଦିନ ହେଲା ମାଲକାନଗିରିରୁ ଆସିଛି ମୁଁ ମୋ ପାଖେ କିଛି ରିପୋର୍ଟ ନାହିଁ। ତହସିଲଦାର ମହୋଦୟଙ୍କୁ ପଚାରିବା ପରେ ସେ କହୁଛନ୍ତି ଯେ ମୁଁ ପନ୍ଦର ଦିନ ହେଲା ଆସିଛି ମୋ ପାଖେ କିଛି ନକ୍ସା ନାହିଁ। ତା ବୋଲି କ'ଣ ଆମ ଜଳ ବନ୍ଦୀ ଘର ଭିତରେ ରହିକି ଆମେ ଦେବୁ ତହସିଲଦାରଙ୍କୁ ନକ୍ସା ଦେବୁ ବିଡିଓଙ୍କୁ ଯାଇକି ଡିଟେଲ୍ସ ଦେବୁ ତାହେଲେ ଏଠି ପ୍ରଶାସନ କ'ଣ କରୁଛନ୍ତି କିଛି ନାହିଁ। ଆଜିକା ଡେଟ୍ରେ ଏଠି ସାହୁବାବୁ ଇଏ ଅଛନ୍ତି ଦାୟିତ୍ୱରେ ଏଇ ନାଁ ଖଣ୍ଡେ ପାଇଁ କାଲି ଆମ ତଣ୍ଟି ପଡ଼ିଯାଇଛି। ପାଞ୍ଚ ଦିନ ହେଲାଣି ରହିଲାଣି କିଛି ଖାଇବା ନାହିଁ ପିଆ ନାହିଁ ପଲିଥିନ ଖଣ୍ଡେ ନାହିଁ କିଛି ନାହିଁ। ତା ଆଉ ଓଳିଏ ଖାଇଲେ ଓଳିଏ ରହୁଛୁ କିଏ ଛାତ ଉପରେ କିଏ କୁଡ଼ିଆ କରି ବନ୍ଧ ଉପରେ କିଛି ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ପ୍ରଶାସନ ସଦାବେଳେ ଆମକୁ ଡିକ୍ଲେୟାର କରିବାର ନାହିଁ କିଛି ନାହିଁ ସଡନ ରାତିରେ ହାଣୁଛି ରାତିରେ ହାଣିଲା ପରେ ଆମ ପିଲା ଛୁଆ ଗାଈ ଗୋରୁ ଧାନ ଚାଳ ସବୁ ଭାସିଗଲା ପ୍ରଶାସନ ହାଣିଛନ୍ତି। ଚାରିଦିନ ତଳେ କଣାସ ବ୍ଲକ ଦୟାନଦୀର ମାଟିଆପଡ଼ା ଠାରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ ବୋଲି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନ ଜାଣତରେ ପାରା ଦ୍ୱାରା ଭଙ୍ଗା ଯାଇଛି ଘାଇ ଘାଇ ହେବା ଫଳରେ 30 ଗାଁ ଏବେ ଜଳବନ୍ଦୀ। ସେପଟେ ଆଜି ବିରୋଧୀ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ଟିମ୍ ବନ୍ୟା ଜଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ବିଜେପି ଅଭିଯୋଗ କରିଛି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନାହିଁ ଲୋକଙ୍କୁ ଆବଶ୍ୟକୀୟ ଡଙ୍ଗା ଯୋଗାଇ ଦିଆଯାଇ ନାହିଁ। ରିଲିଫ ସାମଗ୍ରୀର ହସ୍ତାକର୍ତ୍ତା ସାଜିଛନ୍ତି ସରପଞ୍ଚ ଓ ୱାର୍ଡ ମେମ୍ବର ଆଉ ପୁରୀ ଜିଲ୍ଲାରେ ପ୍ରଶାସନିକ ସ୍ତରରେ ଅବହେଳାକୁ ନେଇ ବର୍ଷିଛି ଦଳ। ବନ୍ୟା ପରିସ୍ଥିତିରେ ଏଇଠି ଦଳମତ ନିର୍ବିଶେଷରେ ଲୋକଙ୍କ ପାଖରେ ଖାଇବାର ପିଇବାର ବ୍ୟବସ୍ଥା କୌଣସି ପରିସ୍ଥିତିରେ କାହାର ଅସୁବିଧା ନ ହେବା ଉଚିତ କାରଣ ସରକାର ସମସ୍ତଙ୍କର ସରକାର ଅଭାବ ପରିସ୍ଥିତିରେ ଲୋକଙ୍କୁ ଶୁଖା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ତାଙ୍କର ନିଜସ୍ୱ ଦାୟିତ୍ୱ ଏବଂ ଡଙ୍ଗା ପଲିଥିନ ଆଜି ବହୁ ଜାଗାରେ ଲୋକ ରାସ୍ତାରେ ଖଟ ପକାଇଛନ୍ତି ସେମାନେ ନିଜକୁ ପଲିଥିନ ଖଣ୍ଡେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଦେଇପାରିନାହାନ୍ତି। ଏସବୁ କଥାଟା ଏସରୁ କରିବା କଥା ସରକାର ଯେଉଁ ବଡ଼ ବଡ଼ କଥା କହୁଛନ୍ତି ଆମେ ଚାଉଳ ଡାଲି ପଇସା 500 ଦେବାର ଯେଉଁ ଘୋଷଣା କରିଛନ୍ତି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚିପାରିଲା। ଇଏ ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ଯେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ଅସୁବିଧାର ଲୋକଙ୍କର ମାନେ ଅସହାୟତାର ଫାଇଦା ଉଠେଇକିରି ରାସ୍ତାକୁ କାଟିବା ସେଥିରୁ ପଇସା ରୋଜଗାର କରିବା ଆଉ ଲୋକଙ୍କୁ ତାଙ୍କ ଅସୁବିଧା ସମୟରେ ଯେଉଁ ତାଙ୍କର ନାର୍ଯ୍ୟ ଅଧିକାର ଶୁଖିଲା ଖାଦ୍ୟ ହେଉ ରନ୍ଧା ଖାଦ୍ୟ ହେଉ ପିଇବା ପାଣି ହେଉ ଡଙ୍ଗା ହେଉ ଇଏ ସବୁ ତାଙ୍କ ପାଖରେ ପହଞ୍ଚାଇବା ତୁରନ୍ତ ଆବଶ୍ୟକ। ଇଏ ସିଧାସଳଖ ଆମେ ରାଜ୍ୟ ସରକାରଙ୍କୁ ଅପିଲ୍ କରୁଛୁ। ରାଜ୍ୟ ସରକାର ଯେହେତୁ ତାଙ୍କରି ଲୋକ ହିଁ ଏଥିରେ ସମ୍ପୃକ୍ତ ସରକାରୀ ଅଫିସର ଜେଇ ଇଞ୍ଜିନିୟର ମାନେ ବିଡିଓ ତହସିଲଦାର ଏମାନେ ସମସ୍ତେ ସମ୍ପୃକ୍ତ ରାସ୍ତା କାଟିକିରି ବିପର୍ଯ୍ୟୟ ସମୟରେ ନଦୀ ଭାଙ୍ଗିଦେଲା ବୋଲି କହିକିରି ପରବର୍ତ୍ତୀ କାଳରେ ପୁଣି ରାସ୍ତା ତିଆରି କରିକି ପଇସା ବାଣ୍ଟିକି ଖାଇବା ଏଇଟା ଏମାନଙ୍କର ଆଦତ ହେଇଗଲାଣି। ଅଭିଯୋଗ ସତ ଥିଲେ ସାଂଘାତିକ କିଏ ଲଗାଇଲା ନଦୀ ବନ୍ଧରେ ପାରା ଆଉ ହାଣିଲା ନଦୀ ବନ୍ଧକୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ। ପୁରୀ ଜିଲ୍ଲା କଣାସରୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍।